ଆଜିକାଲି ଆମେ ଯାହାକୁ ପ୍ରେମ ବୋଲି କହୁଛେ, ତାହା ହେଉଛି ଅଶ୍ଳୀଳତା, ତାହା ହେଉଛି ଶାରୀରିକ, ତାହା ହେଉଛି ତ କ୍ଷଣିକ, ଅଳିକ। ତେବେ ଜାଣନ୍ତୁ ଯେ ବାସ୍ତବରେ ପ୍ରେମ ଆଉ ବାସନା ମଧ୍ୟରେ ପାର୍ଥକ୍ୟ କ'ଣ। ପ୍ରକୃତ ପ୍ରେମ କରି ଭଗବତ ଆଧାରର ସାଥୀ ହୁଅନ୍ତୁ। ତାହେଲେ ଆସନ୍ତୁ ଜାଣିବା ପ୍ରେମ ଆଉ ବାସନା ମଧ୍ୟରେ ପାର୍ଥକ୍ୟ କ'ଣ। ପ୍ରେମ ଦିବ୍ୟ ଅଟେ, ବାସନା ବିକାର ଅଟେ। ପ୍ରେମ ଆଧ୍ୟାତ୍ମିକ, ବାସନା ଶାରୀରିକ। ପ୍ରେମରେ କରୁଣା ଅଛି, ସହାନୁଭୂତି ଅଛି। ବାସନା କଠୋର ଏବଂ ସ୍ୱାର୍ଥପୂର୍ଣ୍ଣ। ପ୍ରେମ ପୋଷଣ, ବାସନା ଆମକୁ ଥକ୍କା ଦିଏ। ପ୍ରେମ ଶରୀରକୁ ସୁସ୍ଥ କରେ, କିନ୍ତୁ ବାସନା ଶରୀରକୁ ଭିତରୁ ଖାଇଯାଇଥାଏ। ପ୍ରେମ ଦେବା ଶିଖାଏ, ବାସନା କେବଳ ନେବା ଶିଖାଏ। ପ୍ରେମରେ ଶାରୀରିକ ଆକର୍ଷଣ ନାହିଁ, କିନ୍ତୁ ବାସନା କେବଳ ଶରୀରର ବାହାର ରୂପ ସହିତ ସମ୍ବନ୍ଧିତ। ପ୍ରେମ ସକାରାତ୍ମକ ଉର୍ଜା ସୃଷ୍ଟି କରେ, ବାସନା ନକାରାତ୍ମକ ଉର୍ଜାର ସ୍ରୋତ ଅଟେ। ପ୍ରେମ ଶ୍ରେଷ୍ଠ ସ୍ୱରୂପ ଦିଏ, ବାସନା ଭିତରର ଅନ୍ଧକାରକୁ ଜାଗ୍ରତ କରେ। ପ୍ରେମ ସ୍ୱତନ୍ତ୍ରତା ଅଟେ, ବାସନା ବନ୍ଧନ ଅଟେ। ପ୍ରେମ ବ୍ୟାପକ, କିନ୍ତୁ ବାସନା ସୀମିତ। ପ୍ରେମ ସୁନ୍ଦର, ବାସନା ବିକୃତ। ପ୍ରେମ କରୁଣା, ବାସନା ନିରାଶ। ପ୍ରେମ ସମ୍ପତ୍ତି, କିନ୍ତୁ ବାସନା ବୋଝ। ପ୍ରେମ ସୁରକ୍ଷା ଦିଏ, ବାସନା ଭୟ ସୃଷ୍ଟି କରେ। ପ୍ରେମ ଶକ୍ତିଶାଳୀ, ବାସନା ଦୁର୍ବଳ କରେ। ପ୍ରେମ ଆନ୍ତରିକ ଖୁସି ଦିଏ, କିନ୍ତୁ ବାସନା ଆମ ଭିତରେ ଅସ୍ଥିରତା ଆଣେ। ପ୍ରେମ ସଶକ୍ତିକରଣ, ବାସନା ହତୋତ୍ସାହିତ। ପ୍ରେମ ପ୍ରୋତ୍ସାହିତ କରେ, ବାସନା ପତନ କରେ। ପ୍ରେମ ଊର୍ଦ୍ଧ୍ୱଗାମୀ, ବାସନା ନିମ୍ନଗାମୀ ପତନ। ପ୍ରେମ ସ୍ୱୀକାର କରେ, ବାସନା ଅଣଦେଖା କରେ। ପ୍ରେମ ସମ୍ମାନ ଦିଏ, ବାସନା ଅପମାନ କରାଏ। ପ୍ରେମ ଗରିମାମୟ, ବାସନା ଏକ ବ୍ୟାପାର। ପ୍ରେମ ପବିତ୍ର, ବାସନା ପାପ। ପ୍ରେମ ସ୍ଥିର, ବାସନା ଅସ୍ଥିର। ତେଣୁ ହେ ଭାଇମାନେ, ବାସ୍ତବ ପ୍ରେମକୁ ବୁଝନ୍ତୁ। ଯାହା ଆଜିର ପ୍ରେମ, ତାହା ଅଶ୍ଳୀଳତା। ସେ ଶାରୀରିକ ସମ୍ପର୍କ ଠାରୁ ଦୂରେଇ ବାସ୍ତବରେ ଯେଉଁ ଶାଶ୍ୱତ, ଚିରନ୍ତନ, ଅଜର, ଅବିନାଶୀ ପ୍ରଭୁ ପ୍ରେମରେ ନିମଗ୍ନ ରହି ଜୀବନକୁ ଧନ୍ୟ କରନ୍ତୁ। ଓମ୍ ଶାନ୍ତି।